ସାଙ୍ଗମାନେ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଯେ ଚନ୍ଦ୍ରଭାଗା କୂଳରେ ବର୍ତ୍ତମାନ ଟୋଟାଲ ଆମର ଫ୍ୟାମିଲି ବୁଲୁଛନ୍ତି। ସମୁଦ୍ର କୂଳରେ ତାର କେମିତି ବୁଲୁଛି, ଏତେ ଖୁସି ଯେ ସେ ସମୁଦ୍ର ପାଣି ଦେଖି ଲୋକ ଦେଖି ଦେଖନ୍ତୁ ସାଙ୍ଗମାନେ। ସତରେ ଏ ମନ୍ଦିର ବହୁତ କାରୁକାର୍ଯ୍ୟ ଏତେ ସୁନ୍ଦର ହୋଇଛି ଯେ ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି। ଫାଇନାଲି ସାଙ୍ଗମାନେ ସବୁ ଅପେକ୍ଷାର ଅନ୍ତ ଘଟି ବର୍ତ୍ତମାନ ଦେଖନ୍ତୁ ସୂର୍ଯ୍ୟ ଉଦୟ ହେଉଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ୱେଲକମ୍ ଟୁ ମାଇ ନ୍ୟୁ ବ୍ଲଗ୍। ତପନ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଯାହା ହଉ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଡୋରି ବହୁତ ଦିନ ପରେ ଲାଗିଛି। ଆଜି ରାତି 1 କିମ୍ବା 2ଟା ବେଳେ ଆମର ଟୋଟାଲ ପରିବାର ପୁରୀ ଅଭିମୁଖେ ବାହାରିବୁ। ଯାହା ହଉ ମହାପ୍ରଭୁଙ୍କ କୃପା ହୋଇଛି, ଏତେ ଦିନ ପରେ ଆମେ ପୁରୀ ଆଜି ଯିବା। ଫାଇନାଲି ସାଙ୍ଗମାନେ ଆମେ ଏବେ ଆସି ଚନ୍ଦ୍ରଭାଗା ସମୁଦ୍ର କୂଳରେ ପହଞ୍ଚି ଯାଇଛୁ। ଦେଖିବା ଆଜି ଫାଷ୍ଟ ଟାଇମ୍ ପାଇଁ ମୁଁ ଚନ୍ଦ୍ରଭାଗା ଆସିଛୁ। ଆମ ପରିବାର ଟୋଟାଲ ସମସ୍ତେ ଆସିଛନ୍ତି ଦେଖିବା ସୂର୍ଯ୍ୟ ଉଦୟ। ଦେଖନ୍ତୁ ଲୋକମାନଙ୍କର ଗହଳି ଧୀରେ ଧୀରେ ବଢ଼ି ଚାଲିଛି। ଆମେ ଭୋର 5ଟାରେ ଆସି ପହଞ୍ଚିଗଲୁ। ଦେଖନ୍ତୁ ବୋଉ, ନୀଳି, ପୁକ, ମୋ ଗୁଡୁନ ସବୁ ବର୍ତ୍ତମାନ ଛିଡ଼ା ହେଇଛନ୍ତି। କେମିତି ସୂର୍ଯ୍ୟ ଉଠିବ ଦେଖିବୁ। ଦେଖନ୍ତୁ ସେପଟେ ଲୋକମାନଙ୍କର ଗହଳି ଧୀରେ ଧୀରେ ବଢ଼ି ଚାଲିଛି। ସୂର୍ଯ୍ୟ କେମିତି ଏଠାରେ ଉଦୟ ହୁଅନ୍ତି ସମସ୍ତେ ଦେଖିବା ପାଇଁ ଲୋକଙ୍କର ଭିଡ଼ ଧୀରେ ଧୀରେ ଜମି ଚାଲିଛି। ନଣ୍ଡା ମୁରିଗ ମଧ୍ୟ ଅପେକ୍ଷା କରିଛନ୍ତି। ଏଠାରେ ସୋନୁ, କୁଜିନ, ସୁମନ ତାଙ୍କର ସମୁଦ୍ର ପାଣିରେ ଯାଇ ଖେଳୁଛନ୍ତି। ଫୁକଉରିଏ ଛିଡ଼ା ହେଇଛନ୍ତି। ସମସ୍ତଙ୍କର ଅପେକ୍ଷା କେମିତି ସୂର୍ଯ୍ୟ ଉଦୟ ହେଲେ ଦେଖିବେ। ଲୋକ ଧୀରେ ଧୀରେ ପାଖକୁ ଆସିଗଲେଣି। ଦେଖନ୍ତୁ ଧୀରେ ଧୀରେ ଲୋକଙ୍କ ସଂଖ୍ୟା ବଢ଼ି ଚାଲିଛି। ମାଇଁ ନଣ୍ଡାକୁ ମଧ୍ୟ ଏଠାରେ ଛିଡ଼ା ହେଇଛନ୍ତି। ସମସ୍ତଙ୍କର ଅପେକ୍ଷା କେମିତି ସୂର୍ଯ୍ୟ ଉଦୟ ହେଲେ ଦେଖିବେ। ଏଠି ଦେଖନ୍ତୁ ସୋନୁ କି ନାଚୁଛି। ସାଙ୍ଗମାନେ ଦେଖନ୍ତୁ ବର୍ତ୍ତମାନ ମୋ ଗୁଡୁ କେମିତି ସମୁଦ୍ର କୂଳରେ ତାର କେମିତି ବୁଲୁଛି, ଏତେ ଖୁସି ଯେ ସେ ସମୁଦ୍ର ପାଣି ଦେଖି ଲୋକ ଦେଖି ଦେଖନ୍ତୁ ତାର ଏକା ଏକା କେମିତି ବୁଲୁଛି। ଭାରି ଚଗଲା, ତାର ଡର ଭୟ ବୋଲି ଟିକେ କିଛି ନାହିଁ। ଯେକୌଣସି ଲୋକଙ୍କ ସାଙ୍ଗରେ ଲାଗି ଦେଉଛି। ଦେଖନ୍ତୁ କେମିତି ବୁଲୁଛି, ଭାରି ଚଗଲା ମୋ ଗୁଡୁନ ତା କୁନିଆ ବାପା ସାଙ୍ଗରେ ଯାଇକି ଦେଖନ୍ତୁ କେମିତି ସମୁଦ୍ର ପାଣିରେ ବସୁଛି। ଗୁଡୁନ ସୋନୁ ଯାଇକି କେମିତି ଖେଳୁଛି, ତାର ଟିକେ ଭୟ ନାହିଁ। ତାର ନିଜେ ଯାଇ ସେ ପାଣିରେ ପଶି ଯାଉଛି। ଦେଖନ୍ତୁ ଦେଖିକି ଖୁସି। ତା କୁନିଆ ବାପା ସାଙ୍ଗରେ ଯାଇ ଖେଳୁଛି। ସାଙ୍ଗମାନେ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଯେ ଚନ୍ଦ୍ରଭାଗା କୂଳରେ ବର୍ତ୍ତମାନ ଟୋଟାଲ ଆମର ଫ୍ୟାମିଲି ବୁଲୁଛନ୍ତି। ଧୀରେ ଧୀରେ ଏଠାରେ ଲୋକ ଜମା ହୋଇଗଲେଣି। ସୂର୍ଯ୍ୟ ଉଦୟ ହେବାର ସମୟ ପାଖେଇଗଲାଣି। ଦେଖନ୍ତୁ ମୋ ଗୁଡୁ ବର୍ତ୍ତମାନ କେମିତି ବୁଲୁଛି ବାଲିରେ, ସମୁଦ୍ର କୂଳ ବାଲିରେ କେମିତି ବୁଲୁଛି। ବର୍ତ୍ତମାନ ପାଇଁ ନୀଳି ଉରିଆ ଧରିକି ଗୁଡୁକୁ ନେଇକି ଆସୁଛନ୍ତି। ବୋଉ ହେରିକା ଆସୁଛନ୍ତି। ଦେଖନ୍ତୁ ଫାଇନାଲି ସାଙ୍ଗମାନେ ସବୁ ଅପେକ୍ଷାର ଅନ୍ତ ଘଟି ବର୍ତ୍ତମାନ ଦେଖନ୍ତୁ ସୂର୍ଯ୍ୟ ଉଦୟ ହେଉଛି। ସବୁ ଲୋକଙ୍କର ଫୋକସ୍ ପୁରା ସୂର୍ଯ୍ୟଙ୍କ ଉପରେ ଅଛି। ଦେଖନ୍ତୁ ପୁରା ନିଆଁ ପେଣ୍ଡୁଳା ଭଳିଆ କେମିତି ଧୀରେ ଧୀରେ ପୁରା ଉଠୁଛି, ପୁରା ଲାଲ। ଦେଖନ୍ତୁ କେମିତି ଉଠୁଛି ଧୀରେ ଧୀରେ। ଲୋକମାନଙ୍କର ପୁରା ଫଟୋ ସୁଟ୍ ଚାଲିଛି। କେମିତି ଧୀରେ ଧୀରେ ପୁରା ସୂର୍ଯ୍ୟ ଉପରକୁ ଯାଉଛନ୍ତି ଦେଖନ୍ତୁ। ଏକ ସୁନ୍ଦର ମୁହୂର୍ତ୍ତ ପ୍ରଥମ ଥର ପାଇଁ ଆମେ ଦେଖିବାକୁ ଯାଇଛୁ। ନୀଳିରେ ତାଙ୍କର ଏଠି ପୁରା ଭିଡ଼ିଓ କରୁଛନ୍ତି। ଦେଖନ୍ତୁ କିଭଳି ଦୃଶ୍ୟମାନ ହେଉଛି। ପୁରା ଗୋଲାପୀ କଲର୍ ହୋଇଗଲାଣି। ଏକ ସୁନ୍ଦର ମୁହୂର୍ତ୍ତ। ବହୁତ ସୁନ୍ଦର ଦୃଶ୍ୟମାନ। ଦେଖନ୍ତୁ ଧୀରେ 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 ଉପରକୁ ଯାଇ ଚାଲୁଛି। ମୁଁ ଫାଷ୍ଟ ଟାଇମ୍ ପାଇଁ ଦେଖିବାକୁ ଆସିଛି। ସବୁ ଲୋକଙ୍କର ଫୋକସ୍ ରହିଛି। ବହୁତ ସୁନ୍ଦର ଦୃଶ୍ୟ। ସାଙ୍ଗମାନେ ସୂର୍ଯ୍ୟ ଉଦୟ ଦେଖି ସାରି ବର୍ତ୍ତମାନ ଆମେ ଆସି କୋଣାର୍କ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଯେହେତୁ ଗାଡ଼ି ଆଲାଉ ନାହିଁ ଭିତରକୁ, ସେଥିପାଇଁ ବାହାରେ ଆମେ ପାର୍କିଂରେ ରଖିଦେଇ ବର୍ତ୍ତମାନ ସବୁ ଚାଲି ଚାଲି
आमर सूर्य मंदिर देखा अभिमुखे चली देखो बर्तमान समस्ते केमी पदयात्रा कर सांग बर्तमान आम आसी कोणार्क मंदिर एंट्री द्वार पहुँची जाइए देखो बर्तमान लोकंर पूरा लाइन लगी आम आसी बर्तमान एंट्री द्वार रु धीरे धीरे पदयात्रा कर मंदिर अभिमुखे यात्रा चली देखो आ पाखापाखि पहुँची गले फाइनाली सांग मैंने आम आसी बर्तमान कोणार्क मंदिर पहुँची जाइए देखु बो सोनू दे तार गुड्डू धरी आगे आगे चलती बर्तमान आम आसी मंदिर पाखे पहुँची गले देखो कि सुंदर दृश्य प्रथम थर पर मु कोणार्क मंदिर देखापी आसू पूरा परिवार जहाँ अनुमान हो बहुत पुराना मंदिर ये देख बहुत सुंदर दृश्य देख फास्ट टाइम पर आम देखु आम टीवी मोबाइल देखते बर्तमान रियल पूरा पाखे देखुचे केते बड़ बड़ पहाड़ सब उठिक जावाक पड़ू जहाँ अनुमान हो बहुत पुराना मंदिर ये कि सुंदर कला कारुकार्य सब हो बहुत वर्षर मंदिर ये कारुकार्य देखिले पूरा मनलोभा दृश्य देखो बहुत सुंदर हो लोकंर गहली धीरे धीरे बढ़ी चली यहीठार पाचरे ओह्लैकी जावाक पड़ो तल को गले मंदिर पाखे आम पहुँचा सांग मैंने सतरे ये मंदिर बहुत कारुकार्य एत सुंदर होती आपड़ न देखले विश्वास करें बहुत पुरातन मंदिर ये यार कारुकार्य देखिए आप मनलोभा दृश्य पूरा यार नीली तार ये पूरा भिडियो लगी जाइए फटोशूट लोक मानकर धीरे धीरे माने ये लोकंर गहली हो देखते सोनू तार दौड़ी कमी बापा बुलूँ यार कारुकार्य एत भल हो इंग्रेज माने तो आम जहाँ बही में पढ़ी सब कम्प्लीट हो जाता सूर्य मंदिर मुंडी मरा होता किंतु देखो बर्तमान देखिए आप जो माने मुंडी मरा हुई इंग्रेज मैंने सब नष्ट कर दी मंदिर सब जहाँ सब थिला सब नहीं गले मंदिर सब लुटी इंग्रेज मैंने आम ओडिशा भारत बहुत अमूल्य जिनस नहीं जाइए जहाँ भगवान का द्वारा ये तो सब ठीक ठाक अच्छी जहाँ नवा था नहीं गले से हारामी दल मान सब तो चलीगले कि आम मंदिर रही सांग मैंने आपण मैंने जानी थे श्रीमंदिर भितर को तो मोबाइल छाड़ू ना से मंदिर किसी वीडियो करें जहाँ हो महाप्रभु कृपारू भलर भलर सबकि दर्शन कर पाइलु यही महाप्रभु कृपा आशीर्वाद थाऊ आपण मानकर भल पाइबा थाऊ आज एतिकी जय जगन्नाथ।